ତାପରେ କ୍ଷୀର ହଁ କ୍ଷୀର କ୍ଷୀର ପିଇଲେ ହାଡ଼ ଷ୍ଟ୍ରଙ୍ଗ ହୁଏ, ଦେହକୁ ବଳ ଆସେ। ଆଉ ଜାଣିଛ ନା, କ୍ଷୀରରେ ଟିକେ ଯଦି ହଳଦୀ ମିଶାଇକି ପିଇବ ଦିନଯାକର କଷ୍ଟ ଦୂରେଇ ଯିବ। ସତରେ ମୋ ସ୍ତ୍ରୀ ମୋ ଦେହ ପ୍ରତି କେତେ ଜାଗ୍ରତ ନେଉଛି। ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ମୁଁ ବହୁତ ଭାଗ୍ୟବାନ। କି ଦେଲି? ମୋ ପାଇଁ ଆଣିଥିଲ ପରା। କାଇଁ ଥଟା କରୁଛ ମା, ମୁଁ ମୋ ପାଇଁ ଆଣିଥିଲି ନା, ତମର କ'ଣ ଦରକାର ଯେ?